ବେଟା ସ୍ପାରୋ ଦେଖାଉ, ସ୍ପାରୋ ସ୍ପାରୋ ବାର୍ଡ, ଭେରି ଗୁଡ୍ ବେଟା। କେତେ ନମ୍ବର? ଭେରି ଗୁଡ୍ ବେଟା। ମୋର ପୁଅର ନାଁ ହେଉଛି ତେଜାଂଶୁ ଶେଖର ସେଠୀ। ସେ ବହୁତ ଜଲ୍ଦି ସେ ଏକ୍ସେପ୍ଟ କରୁଛି ଯାହା ବି, କାଣାକି ଏବେ ଆମେ ଏ ବି ସି ଡ଼ି ଯେନ୍ଟା ସାମ୍ନାରେ ରଖିଥିଲି ସେ ଦେଖିଲି ଫ୍ଲାସ୍ କାର୍ଡ଼ ଗୁଡ଼ାକ, ତ ରୋଷେଇବାସ କଲାବେଳେ ଦେଖିଲି ଯେ ସେ ଏକ ଦୁଇ ମିନିଟ୍ରେ ଗୋଟେ ଥରେ କହିଲେ ସେ ଜଲ୍ଦି ମନେ ରଖୁଛି। ସେକେଣ୍ଡ ଟାଇମ୍ ସେ ସନ୍ଧ୍ୟାରେ ସେ ସାଙ୍ଗେ ସାଙ୍ଗେ ନିଜେ ନାଇଁ କହିକରି ଜଲ୍ଦି ଜଲ୍ଦି ରିପିଟ୍ କଲା, ତ ମୁଁ ଜାଣିଲି ଯେ ଛୁଆର ପୁରା ତାର ମନେ ରଖବାର ଶକ୍ତିଟା ବହୁତ ପାୱାରଫୁଲ୍ ଠିକ୍ ଅଛେ, ଠିକ୍ ଅଛେ, ବ୍ରେନ୍ ପାୱାରଟା ଭଲ ଅଛେ। ଖୁସି ଲାଗ୍ଲା ମୋତେ ବହୁତ, ଆଉ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଲା, ସେଠି ସିଲେକ୍ସନ୍ ହେଲା। ବହୁତ ବହୁତ ଅଶେଷ ଧନ୍ୟବାଦ ଦେବି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ଟିମ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କେ ଯେତେବେଳେ ମେଲ୍ ନମ୍ବର ଏସବୁ ଇଏ କଲେ, ଯେନ୍ଟାକି ଦ୍ୱାରା କି ଆମେ 45-50+ ଭିଡ଼ିଓଟା ଦେଇଛେ ମୁଇଁ, ଯେନ୍ଟାକି ସେମାନେ 7 ଡେଜ୍ ଭିତରେ ଛୁଆର ଭିଡ଼ିଓଟା ଦିଅନ୍ ବୋଲି କହିଲେ। 7 ଡେଜ୍ରୁ ଓଭର୍ ନାହିଁ, 7 ଡେଜ୍ ଭିତରେ ହିଁ ସବୁ ଆମକେ କରବାକେ ପଡ଼ିଲା। ଆଉ ସେ 7 ଡେଜ୍ରେ ସେ ଛୁଆଟା ତ ସବୁବେଳେ ତ କହିବା ବୋଲି ମାନେ ନାହିଁ, ତ କହିଲା ଯେତେଟା ମୁଇଁ 50+ ଭିଡ଼ିଓଟା ଦେଇଛେ ସାର୍ମାନଙ୍କୁ, ଆଉ ସେନେ ବହୁତ ସିଲେକ୍ସନ୍ ହେଲା, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ଦେଉଛେ। ଛୁଆଟା ଏବେ 2 ବର୍ଷରେ ତାର କମ୍ପ୍ଲିଟ୍ ହେଲା, ଏବେ ଜଷ୍ଟ ଏ ମାର୍ଚ୍ଚରେ 2 ବର୍ଷ ତାର କମ୍ପ୍ଲିଟ୍ ହେଲା। ତାର 21 ମନ୍ଥରେ ସେମାନେ ସବୁ ନେଇଥିଲେ, ଭିଡ଼ିଓ ଯାକ ସବୁ ନେଇଥିଲେ, ଆଉ ସେ ଭେରିଫିକେସନ୍ କରିବାର ଲାଗି ତାଙ୍କେ ଏତିକି ଟିକେ ଟାଇମ୍ ଲାଗ୍ଲା, କିନ୍ତୁ 21 ମନ୍ଥରେ ସେ ଅଲରେଡ଼ି ସବୁ ଦେଇସାରିଥିଲୁ ନା ଆମେ। ଆଉ ବହୁତ ବହୁତ ଗର୍ବିତ ଅଛୁ, ବହୁତ ପ୍ରାଉଡ଼୍ ଫିଲ୍ କରୁଛୁଁ ଆହୁରି ଛୁଆ ଉପରେ, ସେ ଆଗକେ କେନ୍ତାକିନା ବଢ଼ୁ ବୋଲିକରି। ଆଉ ମୋର ଛୁଆର ଖାଲି ବେସିକ୍ ନଲେଜ୍ଟା ଟିକେ ବଢ଼ୁ ବୋଲି ଖାଲି ABCD Z ତକ ପଢ଼େଇବି ବୋଲି ଭାବିଥିଲି, କିନ୍ତୁ ସେ ତ ABCD Z କାଣା, ସେ ନର୍ସରୀ LKG UKG 2 ବର୍ଷ ଭିତରେ ଅଲରେଡ଼ି କମ୍ପ୍ଲିଟ୍ କରିସାରିଲାନ, ତ ସେଥିପାଇଁ ମୁଁ ବହୁତ ବହୁତ ଖୁସି ଅଛି ମୋର ଛୁଆ ଉପରେ। ମୁଁ ତ ଆଜି ବହୁତ ଖୁସି ଅଛି ସାର୍, ଯେହେତୁ ମୋ ଛୁଆ ଗୋଟେ ଆଜି 2 ବର୍ଷ କମ୍ପ୍ଲିଟ୍ ହେଇଛି, ଆଉ ଏଇଟା 2 ବର୍ଷ 1 ମାସ ଚାଲିଛି ବର୍ତ୍ତମାନ। ସେ ଆଗରୁ 18 ମାସ ଭିତରେ ହିଁ ବହୁତ ଜିନିଷ ସେ କଭର୍ କରିପାରିଥିଲା, ଆଉ ଆମେ ଭାବିଥିଲୁ ଯେ ସେ ଏଠାରୁ ଜେଡ୍ ପଥ ଗୋଟେ ଆମେ ତା'ର ଗୋଟେ ଫର୍ମୁଲା ଶିଖେଇଦେମୁ ଭାବିଥିଲୁ, କିନ୍ତୁ LKG UKG ଠାରୁ ବହୁତ ସେ ଆଗେଇ ଗଲା ନା। ରାଇମ୍ସ ପତେ ତାପରେ ଏଠାରୁ 14 ପତେ କାଉଣ୍ଟ କରିପାରୁଛେ, ଏନିମଲ୍ସ ଯାକ ସିମ୍ବଲ ନା ନେମ୍ ଯାକ ସବୁ କହିପାରୁଛେ, ଜେନେରାଲ୍ ନଲେଜ୍ ଉପରେ ବି ତାର ମାଇଣ୍ଡ ଠିକ୍ ଅଛେ, ବୋଲେ ସେ ତାର ମେମୋରୀ ପାୱାର ବହୁତ ଭଲ ଅଛେ, ଯେନ୍ଟାକି ଜଲ୍ଦି ସେ ମନେ ରଖିପାରୁଛେ। ମୁଁ ସାର୍ ମୋର ପୁଅ ଗୋଟେ କେମିତି ଦିନେ ନା ଦିନେ IPS ଗୋଟେ ହେବ ତାର ମୋର ବହୁତ ଇଚ୍ଛା ଅଛି, ଆଉ ସେଇଟା ପୂରଣ ହେଲେ ମୁଁ ବହୁତ ବହୁତ ଧନ୍ୟ ମନେ ହେବି।